ପିଲାମାନେ ସ୍ୱାଗତ କରୁଛି ଏସ୍କେ ସାଗର ଟ୍ୟୁଟୋରିଆଲ ପୁଣି ଥରେ ଗୋଟେ ନିଉ ଗୋଟେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ହବ ଅପସନାଲ ଓଡ଼ିଆ, ଯାହାକି ଉଠ ନିଶି ପାହିଲା। ଦେଖ ଅଛନ୍ତି ବନମାଳୀ ଦାସ ଉଠ ନିଶି ପାହିଲା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମାତୃ ସ୍ନେହ ଭାବରେ କିଭଳି ଭାବେ ଉଠାଉଛନ୍ତି। ଦେଖ କଣ ହେଇଛି ଫାଷ୍ଟ, ଉଠ ନିଶି ପାହିଲା ହେ ଥର ହେ ବଂଶୀଧର। ବଂଶୀଧର ହେଲେ କିଏ? ଶ୍ରୀକୃଷ୍ଣ କହୁଛନ୍ତି ଉଠ ନିଶି ପାହିଲା ଏଥର। କିଏ କହୁଛନ୍ତି ନା ଯଶୋଦା ଶ୍ରୀକୃଷ୍ଣ କହୁଛନ୍ତି ଉଠ ନିଶି ପାହିଲା ଏଥର। କହୁଛନ୍ତି ଯେ ପୁଅ ଉଠି ବଡ଼ ସକାଳ ଆସିଲାଣି, ବୋଗଷ୍ଟ ଯିବା ସେଦିନ ଉଠିବାକୁ ବଂଶୀଧରକୁ କହୁଛନ୍ତି। ବଂଶୀଧର ହେଲେ ଶ୍ରୀକୃଷ୍ଣ। ମନ୍ଦିରେ ଡାକେ ସୁକ ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ କୁକୁଟ ଡାକିଲେ ପର ଖର ହେ। ପିଲାମାନେ ଦେଖ, ମନ୍ଦିରରେ କିଏ ସୁକ ମାନେ ରାବିଲେନି, ଆଉ ବୃକ୍ଷରେ କାକ କାଉ ମାନେ ବୃକ୍ଷରେ ବସି କଣ ଡାକ ପକେଇଲାନି କା କା। ଆଉ ମନ୍ଦିର ଡାକି କିଏ? ସୁକ। ସୁକଲେ କିଏ? ପିଲାମାନେ ସୁକଲେ କିଏ? ସୁକଲ ହଉଛି ଶୁଆ। ନେକ୍ସଟ ଦେଖ ପରଟେ ପିକ କୁକୁଟ ଡାକିଲେ ପର ଖର ହେ। ପିଲାମାନେ ଦେଖ, କୁହକୁ ରଟେ ପିକ, ପିକଲ କିଏ କହିଲେ, ଆଉ କୁକୁଟ ଡାକିଲା ପରଖରେ। ସକାଳ କିଏ ଡାକୁଛି? କୁକୁର। ପରଖର ଜୋସରେ କୁକୁଡ଼ା ଡାକେ ଜୋସ ବନ୍ଦୀ ଭାଳି, ଉଠ ମୋର ବନମାଳୀ। କିଏ? ଯଶୋଦା ଡାକୁଛନ୍ତି। ଦଶ ବନ୍ଦୀ ହେଲେ କିଏ? ମାତା ଯଶୋଦା କହୁଛନ୍ତି ଉଠ ମୋର ବନମାଳୀ ହେଲା। ତାଙ୍କ ସ୍ନେହରେ କିଏ? ଯଶୋଦା କଣ ବନମାଳୀ ବି ଡାକନ୍ତି। ବଂଶୀଧର ହେଲେ ଶ୍ରୀକୃଷ୍ଣ, ବନମାଳୀ ବି ଶ୍ରୀକୃଷ୍ଣ। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନୀ ରହେ। ଶ୍ରୀମୁଖ ମାତା ଯଶୋଦା ଶ୍ରୀମୁଖ ଦେବେ ପଖାଳି। ପଖାଳିଲେ କଣ ନା ଧୋଇ ଦେବେ। ବାସନୀର ମାନେ ବାସନଯୁକ୍ତ ପାଣି, ଯାହାକି ଗୋଲାପ ଜଳ ନହେଲେ ବିଭିନ୍ନ ପ୍ରକାର ବାସନୀର ଗୁଡ଼ା ଅଛି, ସେ ଗୋଟରେ ଧୋଇବେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ କିଏ? ଅମୃତ ସହ ପାଣି କଦଳୀ ରଖିଛନ୍ତି କିଏ? ଲବଣୀ ସଙ୍ଗତେ ଗୋଳି। ଲହୁଣୀ ସହିତ ଗୋଳି ଅମୃତ ପାଣି କଦଳୀ ମାତା ଯଶୋଦା ରଖିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଗୋବଷ୍ଟ ଚରାଇବାକୁ ଯିବେ, ତାଙ୍କର ଦେବେ ଖାଇବେ ସକାଳ ସକାଳ ଉଠିଲେ। ଅଧାମ ଗୋଟିକା ପୋଳି ଖଣ୍ଡେ ସଙ୍ଗେ ଭଞ୍ଜାଇବି ରସ ହେ ହେଲା। ଅଧାମ ଗୋଟିକା ପୋଳି ତା ସହିତ କଣ? ଅଧାମ ଗୋଟିକା ପୋଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ରସ ହେ ହେଲା। ଖଣ୍ଡ ଗୋଟେ ମିଠା, ତା ସହିତ କଣ? ଭୁଞ୍ଜାଇବି ରସ। ଅଧାମ ଗୋଟିକା ପୋଳି ଖଣ୍ଡେ ସହିତ ରସ ବୋଲି। ଉଠ ରାମ ବାସୁଦେବ ଗୋଗୋଷ୍ଠୀ ଛରା ହେବ। ପୁଣି ଥରେ ମାତା ଯଶୋଦା ବାସୁଦେବ କିଏ ନା ଶ୍ରୀକୃଷ୍ଣଙ୍କୁ ବି ବାସୁଦେବ କୁହାଯାଏ। ପୁଣି ଥରେ କହୁଛନ୍ତି ଉଠ ମୋର ବାସୁଦେବ ଗୋଗୋଷ୍ଠ ଗାଈ ଚରିବା ପାଇଁ ଉତ୍ସର ହେବ। ସକାଳ ହେଲାନି ଉଠି ପଡ଼। ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆ ରହେ। କଣ କହୁଛନ୍ତି ଯେ ମାତା ଯଶୋଦା ଦଧି ସହ ଅନ୍ନ ଭାତ ସହ ଦହି ନେବ, ନଈ କୂଳେ ବସିକି ଆହାର କରିବ ବା ଖାଇବ। ଉଠି ବଡ଼। ବାଛୁରୀ ଚରାଇ ଯାଇ କାଲି ପ୍ରଥ ସମ ହୋଇ। କହୁଛନ୍ତି କାଲି ଯୋଉ ବାଛୁରୀ ଚରିବାକୁ ଯାଇଥିଲୁ, ତୁ ତାହେଲେ କଣ ପଥ ସମ ମାନେ କଣ କ୍ଳାନ୍ତ ହେଇ ପଡୁଛୁ ବା ହାଲିଆ ହେଇଯାଇଛୁ, ସେଥିପାଇଁ ଶୋଇଅଛୁ। ଅଳସରେ ଅଛୁ ଶୋଇ ଅକସତ ହୁଏ କି ଶରୀରରେ। କହୁଛି କଣ ଅଳସ ଯେ ହେଇଛି, ଶରୀରରେ କଣ ଅକସତ ହେବା, କଣ ଦେହ ଖରାପ ହେଇଛି। ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହ ଦ୍ୱାରେ ବା ତାଙ୍କ ଯୋଉ ଘର ଥିଲା ଶ୍ରୀକୃଷ୍ଣଙ୍କ ଆଗରେ କଣ ସିଂହ ଦ୍ୱାରେ ତାଙ୍କୁ କୁହାଯାଏ। ଗୋପସୁତ ମାନେ କଣ? ଗୋପ ମାନେ ଆସି ଡାକିଲେନି, କହୁଛନ୍ତି ଉଠ ଅଚ୍ୟୁତ, କେତେ ଶୋଇଛୁ, ଉଠେ। କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନ କର ହେ। କହୁଛନ୍ତି ଯେ କେତେ ନିଦ୍ରା ଶୋଇଛ, ଆକାଶର ପରା ଦିନ ହେଇଗଲାନି, ଉଠେ ପଡେ। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଚ୍ଛର। କହୁଛନ୍ତି ପୁଣି ଥରେ ଚକ୍ରଧର କିଏ? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପୁଣି ଥରେ ଚକ୍ର କହୁଛନ୍ତି ଉଠେ ବଡ଼ା ଶ୍ରୀକୃଷ୍ଣ, ଯିବାକୁ ହେବ ଉଚ୍ଛର ବା ଗଲା ସେ ବିଳମ୍ବ ହେଇଯିବ ବଣକୁ। ବନକୁ ଗମନ କର ବନମାଳୀ ଚରଣ କଣ କିଙ୍କର। ପିଲାମାନେ କହୁଛନ୍ତି ଏ ବନମାଳୀ କିଏ ନା ଶ୍ରୀକୃଷ୍ଣ। ବନମାଳୀ ଦାସରେ ଲାଷ୍ଟକୁ କୁହାଯାଇଛି କଣ ନା ବନକୁ ଗମନ କର ବନମାଳୀ ଚରଣ କିଙ୍କର ହେ। କହୁଛନ୍ତି ଯେ ବନକୁ ଯାଅ କିଏ? ବନମାଳୀ କହୁଛନ୍ତି ତାଙ୍କ ଲେଖାରେ କହୁଛନ୍ତି କଣ କୃଷ୍ଣ ବନକୁ ଯାଆନ୍ତୁ, ଛର ହେଇଯିବ। ପିଲାମାନେ ବହୁତ ସୁନ୍ଦର ପାଠଟା ଥିଲା। ଏଇଟା ତ ଆମର 3 ନା 4 କ୍ଲାସ୍ ଥିଲା, ବହୁତ ସୁନ୍ଦର ପାଠଟା।
ଆଉ ଯଦି କୌଣସି डाउट थाए ताहले कमेंट साहाଯ୍य आम कही पारे और नेक्स्ट वीडियो आम कौन एमसीक्यू क्वेश्चन मेन मेन इंपोर्टेंट क्वेश्चन ताको कहते मंदिर किए डाक दिए मंदिर डाके सुख किए सुख है यही भाव क्वेश्चन आंसर करवा नेक्स्ट वीडियो ओके वीडियो बहुत लंबा है थैंक यू सो मच।